ମେଳାରେ ଯେବେ ପଣା ହୁଏ, ଛୋଟ ପିଲାଙ୍କ ଖୁସି କହିଲେ ନ ସରେ। ଆଜି ହଉଛି ରବିବାର, ତ୍ରିନାଥ ମେଳା। ପ୍ରତ୍ୟେକ ପାଳି ତ୍ରିନାଥ ମେଳାରେ ପାନ, ଗୁଆ ଆଉ ଧୂପକାଠି ଏଇ ମହାପୁରୁଷଙ୍କଠୁ ଯାଏ। ଇଏ ହଉଛି ଆଜ୍ଞା ଦୋକାନର ଦ୍ୱିତୀୟ ମାଲିକ ଆଉ ଏଠାରେ ବସିଥିବା ଦୋକାନର କିଛି ଡେଲି କଷ୍ଟମର। ଆଜି ମନ୍ଦିରକୁ ଗଲା ବେଳକୁ ଚାପାଟି ସବୁ ଲାଗି ପଡିଛନ୍ତି ମନ୍ଦିର ଓଳାଓଳିରେ। ଆଉ ହଁ, ମାଳି ମହେଶ ଏବେ ଆସିଲେଣି ହେରି ପୂଜା କରିବା ପାଇଁ। 5 ପାଳି ମେଳାର ପ୍ରଥମ ପାଳିକୁ ପୂର୍ଣ୍ଣ କରିବା ପାଇଁ ବିଜି ଭାଇ ମାଡି ଆସନ୍ତି ପୂଜା ସାମଗ୍ରୀ ଆଉ ଫଳମୂଳକୁ ନେଇ ମନ୍ଦିର ଭିତରକୁ। ତ୍ରିନାଥ ଠାକୁରଙ୍କ ପାଖେ 5 ପାଳିର ମେଳା ଯାଚିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଫାଇନାଲି ବାଦ୍ୟଯନ୍ତ୍ରକୁ ଆଟାଚ ଭିତରୁ ବାହାର କରାଯାଏ ଆଉ ଏପଟେ ହିରୋ ମାର୍କା ଚାଲି ପକେଇ ରାଜୁ ଆଉ ବାପି ଏଣ୍ଟ୍ରି କରନ୍ତି ମନ୍ଦିର ଭିତରକୁ। ତାପରେ ଆସନ୍ତି କୁନା, ଜିତୁ ଆଉ ଅଖି। ଆଉ କିଛି ସମୟର ରିଆଜ ପରେ ଆରମ୍ଭ ହୋଇଯାଏ ମେଳା। ଆମେ ସବୁ 5 ମନ 50 ପ୍ରକୃତି ଏକାଠି ହୋଇ ଠାକୁରଙ୍କ ନାମ ଜପ କରୁ। ମାଳି ଭାଇନା ଠାକୁରଙ୍କ ପାଖେ ପାନ, ଗୁଆ, ଗଞ୍ଜେଇ, ଫଳମୂଳକୁ ଭୋଗ ଲଗେଇ ତ୍ରିନାଥ ମେଳାର ପୁରାଣକୁ ପଢିବାରେ ଲାଗନ୍ତି। ବାଜା ଆଉ ଗିନିର ଶବ୍ଦ ପରିବେଶ ପୁରା ପ୍ରକମ୍ପିତ ହେଇଯାଉଥାଏ। ଫାଇନାଲି ମେଳା ସରିଯାଏ। ଭୋଗରେ ଲାଗିଥିବା ଫଳମୂଳକୁ ଛେନା ସହିତ ଘାଣ୍ଟି ଗୋଟେ ବାଡିଆ ପଣା କରାଯାଏ। ପ୍ରଥମେ ପାନ ପ୍ରସାଦ, ତାପରେ ଚୁଡା ଭୋଗ ଆଉ ଲାଷ୍ଟରେ ଛେନା ପଣା। ହଁ, ଏଇ ପଣା ହେଲେ ଆମଠୁ ଅଧିକ ଛୋଟ ପିଲାମାନେ ଖୁସି ହୁଅନ୍ତି। ଜୟ ତ୍ରିନାଥ ଦେବ।